ଅଧିକ ଖରା ହୁଏ ଆମେ ଭିଡ଼ିଓ ବର୍ତ୍ତମାନ କରିପାରୁନୁ। ଚାଲ ଆସିଲା ବେଳେ ଭିଡ଼ିଓ କରିବା ଚାଲ। ରାତିରେ ନୁହଁ ପ୍ରବଳ ଲାଇଟ୍ ଲାଗି ବଢ଼ିଆ ଲାଗେ। ସବୁ ବୁଡ଼ି ଯାଇଛି ମନ୍ଦିର ବୁଡ଼ି ଯାଇଛି। ଏଇଟା ମନ୍ଦିର ଏଇଟା ମନ୍ଦିର ମାଆଙ୍କର। ଏଇଟା ପୁରା ସୁଅ ଇଆଡ଼େ କାଟିକି ଯାଉଛି। ବୁଡ଼ି ଯାଇଛି ଆଉ ମା ଭଟ୍ଟାରିକା ମନ୍ଦିର ପୁରା ଅଧା ବୁଡ଼ିଛି। ଆଗରୁ ଅଧେ ବୁଡ଼ି ଯାଇଥିଲା ଆଉ। ଗୋଟେ ବାଟ ଏଇଠି ଉପରକୁ। ମା ଭଟ୍ଟାରିକା ମନ୍ଦିର ବର୍ତ୍ତମାନ ବୁଡ଼ିକି ଅଛି। ପାଣି ଏଇଠି ଜବର ସୁଅ ହେଉଛି। ଏଇଠି ସୁଅ ହେଇକି ଯାଉଛି ପାଣି। ମନ୍ଦିର ଉପର ଭିଉ ନା ବଢ଼ିଆ ହେଇଛି। ଓକେ ଶୁଣ ବାବା ठीक है आइल पता के हाथ एक हाँ ठीक है ठीक है बैलेंस हाँ ले जा पलिया तलू खरा हो प्रबल देखा कौन स्टार ब्रिज पार्किंग फीस 50 टଙ୍କା यार पहाड़टा ଭଲ ଦେଖାଯାଉଛି ନା यार ପାଟ ଏରିଆ ହେଇରା ବୁଲୁଥିଲେ ନା ରେ ହେଇରା ବୁଲୁଥିଲେ आज आसुदे छुआर बोल नहीं जाए अन्य सुने ना ना हाँ अन्य लेना हम आज छुआर बोल नहीं जाए छुआ देखा जा रहे ना ना कर चले बाटी ना रे पिला वाला सब बोल सकती बीच आदर्श बीच
କରଡ଼ି ଗନ୍ଧ ଏଠି ଯାତ୍ରାଟା ହେଭି ହେଉଛି ଫେମସ୍। କୋରାପୁଟ ଯାଏନି, କୋରାପୁଟ ଯିବା ଯଦି କହିବୁ ତାହେଲେ ଟୁର୍ ପ୍ୟାକେଜ୍ କରିବା ସେଇ ଅନୁସାରେ। ବନାଳୀପୁର ରାସ୍ତା ଏଇଟା ହେଲା, ଏଇଟା ତାଙ୍କ ଗାଁ ରହିଲା ଝାଚିଆ, ତାଙ୍କ ଗାଁଟା ହେଇଯିବ ମନ୍ଦିର ପଛପଟେ ତାଙ୍କ ଗାଁ ନୁହଁ ସେଠି, ଏଇଠି ତାଙ୍କ ମନ୍ଦିର ପଛପଟେ ଏଇଟା ତାଙ୍କ ଗାଁ। ଏଇ ଟୋକାର ଏଇଟା ଜାଲ ବସେଇଥିଲା କୁହାଗଲେ ଛୋଟ ଦିନକୁ ନା ସାହୁ ଇଲେକ୍ଟ୍ରିକାଲ ତ ରୋଡ ଭିଉ କରି ପକେଇବ ନା ଭିତରୁ ପକାଇ ଆଉ ଏଇ ହାତୀ ହଗିଛି ରେ ଖାଲି ହଗି ଯାଇଛି। ଖାଲି ଜଙ୍ଗଲ ରାସ୍ତାରେ ବର୍ତ୍ତମାନ ଖାଲି ଯାଉଛୁ, ହେଲେ କାଦୁଆ ମାଟିଆ ନାହିଁ, ଢଳେଇ ରାସ୍ତା ବୋଲି ପଳଉଛୁ। ଚାଲ ଯାଉଛି ମୁଁ ବାଟ ବଣା ହେଇଯାଉଛି ଦିନ ବେଳଟାରେ। ଯୋଉ ରାସ୍ତାଟା ଅଛି ସେଇ ରାସ୍ତାରେ ପୁଣି ପଛ କାହିଁ ଆଗ ତ ବାଟ ଥିବ। ନା ଆମର ଭୁଲ ହେଇଗଲା କ'ଣ କହିଲା, ଆଉ ସେ ମେନ୍ ରୋଡ଼ ଯିବା, ମେନ୍ ରୋଡ଼ ଯିବାର ଥିଲା ଏପଟରେ ଗାଁ ରୋଡ଼ ଯିବାର ତ ତଳ ବି ସିଧା ସିଧା ଚାଲୁନି ସିଧା ସିଧା ସାଇକେଲ ଗଡ଼ ତ ଓଲା ରୋଡ଼ 3 କିଲୋମିଟର ଚାଲ ଆହୁରି କ'ଣ ଦେଖ ଏଇଟା ତ ଏଇଟା ଜାଣିଛ ଏଇଟା ଆରେ ଏଇଟା ବା ଗୁଳା ହେଇଥିଲା, ଏଇଟା ଗୁଳା ହେଇଥିଲା ତାକୁ ଢଳେଇ ପକେଇ ଦେଇଛି, ଏଇଥିପାଇଁ ଆମେ ପାଉଲା। କିନ୍ତୁ ମେନ୍ ରୋଡ଼ ହେଇଥିଲେ ପୁରା ସେଠି ଯାଇଥିଲେ ଯିବା ଆସିବା ଗଲାବେଳେ ଯିବା ଦେଖିବୁ ସେଇ ବାଟଟା ହିଁ ଭୁଲ କରିଦେଇଛି ଆମେ ଆଇଲା ବେଳୁ ଭୁଲ ହେବାରୁ ଆମେ ଏପଟେ ଯାଉଛୁ, ନହେଲେ ଆମେ ଏତେ ବାଟ ବୁଲିବାର ନଥିଲା। ପହଞ୍ଚି ସିଧା ତ କହୁଥିଲୁ ହଁ ମେନ୍ ରୋଡ଼ ଆଗ ଯାଇ ସେଇଠି ସେଇଠୁ ବାହାରିଥାନ୍ତା ଆଉ ତ ଥାଇ ଆଡ଼େ କୁଆଡ଼େ ପଶିଲା ସେ ଗଳିରେ ପଶିକି ଭୁଲ କଲ। ଆଉ ଗୋଟେ ବୁଲା ହେଇଗଲା ଭୋକ ପାଶରେ ଜଙ୍ଗଲ ବୁଲିছে ଫରେଷ୍ଟ ବହିଛନ୍ତି ଏଠି। ଚାଲୁ ସିଧା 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 ଚାଲ, ଏଇଟା ଗାଁ ଭିତରେ ସିଧା ସିଧା ଚାଲ ଆଗକୁ ଆଗକୁ ଇଏ କରାହେଇଛି। ଏଇଠି ଥୋଇ ଦେଇକି ସିଆଡ଼େ ଯିବ ନା ନା ଆଗକୁ ଗାଡ଼ି ତ ପାର୍କିଂ ସେଠି ଅଛି, ପାର୍କିଂ ସିଆଡ଼େ ଅଛି, ଆମେ ଏପଟେ ଆଇଲେ ପରା ଓଲଟା ଆଇଲେ। ଟୁର୍ କ'ଣ ଖାଇବା, ଚିକେନ ପକୋଡ଼ା ବିରିୟାନୀ ରଖିଲ ଚାଲ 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 ଆଗ ସିଆଡ଼େ ଆଇଲେ ତାପରେ ଗାଡ଼ି ବର୍ଷା ପାର୍କିଂ ଏଇଠି ଏଠି ଲଗେଇ ଏପଟେ ଆଇଲେ ପରା ବୁଲିକି ଆଇଲେ ନେଇ ଆମେ ସେ ବାଟଟା ଆସିଥିଲେ ସେଠି ପାର୍କିଂ ଆରାମସେ କୁଆଡ଼େ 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 ଯାଏ ହେଇ ଯିବା ହେଇ ମେନ୍ ପହଞ୍ଚିଲେ ତ କହିବା ଗଲେ ପହଞ୍ଚିଲେ ସେପଟକୁ ଯିବାକୁ ପଡ଼ିବ, ବହୁତ ବାଟ ବୁଲିବାକୁ ପଡ଼ିବ। ଆଉ କୁଆଡ଼େ ବୁଲିବାକୁ ପଡ଼ିବ, ସିଧା ସିଧା ଚାଲ, ପାହାଡ଼ ଭିଉଟା ଦେଖୁନ କେମିତି ହେଇଛି। ଲସ୍ ହେଇଗଲା ଆମର ଏପଟେ ବୁଲା, ତାଙ୍କୁ ରେକର୍ଡିଂ କରିନି ମୁଁ ନା ତାଙ୍କୁ କାଇଁ କରି, ସିଏ କହୁଛି ଜାଣି ଶୁଣି କରି ଆମେ ଭିଡ଼ିଓ ପକାଇବୁ ୟୁଟ୍ୟୁବ ନା, ସିଏ ସବୁ ଦେଖିଦେବେ ଆମ ଭିଡ଼ିଓ। ମୁଁ ଯୋଉଟା ରାତିରେ ଅନୁଗୁଳରୁ ଆସିଥିଲୁ ୟାର ମୋର ଆଉ ସେଠୁ ଗଲା 25,000 ଭିଉ ଗାଡ଼ି ରୋଡ଼ ପାଇଲା। ବର୍ତ୍ତମାନ ପିଚୁ ରୋଡ଼ ଚାଲ ଆରାମରେ, ଏ ରାସ୍ତା ଯୋଉଠି ସରିବ ସେଇଠି ହେଉଛି ୱାଟରଫଲ୍। ଏଇଠି ଏଇଠି ଝରଣା ଡବଲ ଝରଣା ଡାବରଫଲ୍ ସେଟା ଏ ଭିତରେ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ ଜଙ୍ଗଲ ଭିତରେ। ଡବଲ ଝରଣା ଚାଲୁ ସିଧା ସିଧା ଗୋଟେ ପିଲା ବର୍ତ୍ତମାନ ଫଟୋ ଉଠାଉଥିଲା ପଳେଇଲା, ମୁଁ ଦେଖିବି।
କୁଆଡେ ଯାକ ଡାହାଣକୁ ଡାହାଣକୁ ଆମେ ଏଇ ରୋଡ ଆଇଥାନ୍ତୁ ଇଆଡେ ବୁଲି ହଁ ବା ବୁଲିଗଲେ ବହୁତ ବାଟ ବହୁତ ବାଟ ବୁଲିଗଲେ ବାଟ ବୁଲିଗଲେ ଛେ ଆଉ ବର୍ତ୍ତମାନ ଦେଓଝର ରାସ୍ତା ବର୍ତ୍ତମାନ ମିଳିଗଲା ବହୁତ କଷ୍ଟ ପରେ ଓଲ୍ଲଭ ପରା ମୁଁ କହୁଥିଲି ଓଲ୍ଲଭ ଗାଁ ଗାଁଟା ଗୋଟେ ହଁ ଗାଁଟା ଓଲ୍ଲଭ ଗୋଟେ ଗାଁ ପଶିକି ଆସିବାଟା ଭୁଲ ହେଲା ଆମର କୋଉଟା ସେଇପଟେ ପଶିକି ଆସିବାଟା ଭୁଲ ହେଲା ବୁଲିଗଲେ ବୋଲେ ଏତେ ପଇସା ଦେଖାଯାଉ 12 କିଲୋମିଟର ଦେଖ ଆମେ 8 କିଲୋମିଟର ଅଧିକା ବୁଲିଗଲୁ କୁଆଡେ ଯା ଡାହାଣକୁ ଇଆଡ଼େ ହଁ ପଚାର ଦେଖି ଏପଟେ ଚାଲ ଡାହାଣକୁ ଯିବାକୁ ପଡିବ ନା ହଁ ଆଗକୁ ଚାଲେ ବଡ଼ କଥା ଭାତ ମିଳିବନି ଏଠି ଭାତ ମିଳିବନି କଣ बेटा भोक है लगी क्या व्यू होता है रे क्या जंगल କୁଆଡେ କେତେ ଯା डाणू ताल पुंजी ନଗଦ ଯୋଉ ଖାଇକି ଆଇଲୁ କେଜାଣି ଧକଡ଼ କଚୁରକୁ ଲାଗିଲା ନା କସିଆ ଭାତ ଖାଇକି ଆଇଲୁ ଜଲ୍ଦି ଥଣ୍ଡା ତାଡ଼ି ନହେଲେ ତାଡ଼ି ରସ ଥିବ ରେ हाँ ताड़ी मिली आगे पीब ନାଇଁ निशा हो जाएगा देवझर पहाड़ एटा आज तुम आड़ हटा तो तब आस से ଗ୍ୟାସ୍ ହେଇଗଲା ଯେ ପବନ ଏଇଟା ସେଇପଟେ ଯିବା ଦେଖିବୁ କେତେ ଶୀଘ୍ର ମେନ୍ ରୋଡ଼ ଭାଇ ଭୁଲ ବାଟରେ ପଳେଇଲେ ଗୁଗୁଲ ମ୍ୟାପ୍ ଆଗ ଦେଖୁ ଅନୁମାନ ଏଇ ବାଟ ଯାଉଛି ଏମିତି ହେଇଥିଲା ନାଇଁ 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 ଦେଖୁନୁ କେତେ ହାଇଟ୍ ବୁଲାବୁଲି କରିକି ନାଇଁ 2:30 ଟୋକା ସବୁ ବୁଲିକି ଆଇଲେ ବର୍ତ୍ତମାନ ଖଜୁରୀ କଣ ହଁ ଟୋକା ଟୋକି ବର୍ତ୍ତମାନ ବୁଲିକି ଆଇଲେ ଆଉ ଏଇଟା ଗଜାଟା ଗେଟ୍ କଥା ପାଠ ଖାଲି ଜଣା ଦେଖିଛି ହଁ ସି ବିଚ୍ରେ ଆଇଥିଲେ ଗାଧେଇବାକୁ ସେ ଗାଧେଇକି ଗଲେ ସମୁଦ୍ର କୂଳକୁ ଆଇଥିଲେ ଥଣ୍ଡା ହେଇଯାଇଥିବ ତାକୁ ଗାଧେଇକି ଥଣ୍ଡା ହେଇଯାଇନି କି ଜବର ପାଣି ନା ଇଏ ପାଣି ନା ତାହେଲେ ନା ଆଗରେ ପାର୍କିଂ ସେ ଗୋଟିଏ ପାର୍କିଂ ଯୋଡ଼ିଏ ଜାଗା ଦେଖିଦେବି ଆମେ ଡେରି ହେଇଗଲାଣି 2:30 ଏଇଠି ହେଲାଣି ଏଇଠି ଚାଲିକି ଯାଉ କେତେ କିଲୋମିଟର କାକୁଡ଼ି ନଳି बढ़िया के बांधना गाड़ी पार्किंग हो गया बाइक स्टार्ट अरे बोतल दा पकड़ले पानी बोतल दा एठी पानी आरे कौन से पानी रे कौन करिवो हे गले जहाँ तो हाथी तो भयो भयो सा खाई दिए
चल गया चल गया। काकुड़ी खाई दे सारी मंकी आकड़ा नहीं मो पुआ को देखे आकड़ा नहीं मो पुआ को देखे वाटरफल बर्तमान पहुँची गला। हाँ वर्षे को भी बहुत रहिया नले कोडी इटी पुछिया एटे जगह कहीं रखिए आसी तो मार दिया ओहो धुआं आई जाए चारिआडे एटा पहाड़ जगह तो मेघ चरा कर ना वर्षाटा चरा कर टोका सब ओदा हो तथापि से टोका टोकी दीटा ओदा हो जाऊँ एना गल नहीं कंबाटुआ पोखरी सियाड़ चल भैया ना पुणी चलू बर्तमान विदाय घर को चलू साइड दे मो टिपर मार वर्षा प्रबल है जाऊन एतड़ बेला हो तो गाड़ी नुआ चल पदनपुर कबारी पिला पदनपुर कल्याण मंडप बुकिंग हो ऑनलाइन बुकिंग ऑनलाइन बुकिंग से ना संगे संगे बुकिंग कले नाला कोड रहिबा आसिक ना हां जोगाजोग केन करे आम में ताकू कहीं कहसी कस रेट बाड़ियो लोक एटी खटी करछंदी तांगा आटा बोली मेरा लक्ष्मी बस स्टैंड देख लक्ष्मी बस स्टैंड देख भला ठीक रोड जाऊ तो आगो हां आगो भूल चालू न बात सीधा सीधा जिया तो नाक सीधा मामा आइडे हल्का इटे कि दियो बढ़िया लागल सिंदा भल भ्यू अछि गाड़ी उठे करे तो जाइलो ओटे धोया हो हां आजा देख वाली जी कोड मोबाइल ले सेठी जाले धोइता बाटा में खाइयो रे कोड चली तो बुढ़ा लोकटा गोटे पड़ेगा पहाड़ उठू ना पहाड़ उठे सारुआ सुखा बजार देखा जे पड़े सुखा बजार सारुआ सुखा बजार सुना काला काटी दो ना हाय फ्रेंड्स बर्तमान आम जाऊँ घर को बर्तमान बुलाबुली सारी फेरला बेलू संध्या हो गला मो संजय आसले आम जाऊँ नेक्स्ट टाइम नेक्स्ट वीडियो देखा रोची जय जगन्नाथ।